ଲୋକେ ଭୋଟ ଦେବେ, ଟ୍ୟାକ୍ସ ବି ଦେବେ, ସରକାରୀ କର୍ମଚାରୀ ସେଇଥିରୁ ହିଁ ଦରମା ନେବେ। କିନ୍ତୁ ମୌଳିକ ସମସ୍ୟାର ସମାଧାନ ପାଇଁ ଆହୁରି ଟଙ୍କା ଖର୍ଚ୍ଚ କରି ଏ ଅଫିସରୁ ସେ ଅଫିସକୁ ଧାଇଁବେ। କିଏ ବୃଦ୍ଧାବସ୍ଥାରେ ବାଡ଼ି ଧରି ନଇ ଆସୁଛି ତ ଆଉ କିଏ ବୁକୁଟେ ବୁକୁଟେ ଛୁଆଙ୍କୁ ଧରି ନାନା ହଇରାଣ ହରକତ ହେଉଛି। ଏଇ ଦେଖୁନାହାନ୍ତି କେମିତି ଭଲରେ କଥା କହି ଜାଣିନଥିବା ଛୁଆଗୁଡ଼ା ମା' ସହିତ ସରକାରୀ ସୁବିଧା ଟିକେ ପାଇବା ପାଇଁ ସୁଟ୍ ବୁଟ୍ ପିନ୍ଧା ବାବୁଙ୍କ ପାଖକୁ ଚାଲି ଆସିଛନ୍ତି। ତା ସହିତ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ କେମିତି ଖୋଲା ଆକାଶ ତଳେ ଛିଡ଼ା ହୋଇଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଉପଜିଲ୍ଲାପାଳ କାର୍ଯ୍ୟାଳୟର। ଏଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ରହିଥିଲା। ଦେଖନ୍ତୁ କିଭଳି ଭାବେ ସରକାରୀ ସହାୟତା ଟିକକ ପାଇବା ପାଇଁ ଲୋକମାନେ ଚାତକ ଭଳି ବାହାରେ ଛିଡ଼ା ହୋଇ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଲୋକମାନେ ବିଡିଓ ସରପଞ୍ଚଙ୍କ ପାଖକୁ ଯାଇ ନିରାଶ ହେଉଛନ୍ତି? କାହିଁକି ସେମାନେ ଲୋକମାନଙ୍କ କଥା ବୁଝୁନାହାନ୍ତି? ତିନି ଚାରି ବର୍ଷ କଟିଗଲା, ତାପରେ ଏବେ ଘର ଆସିଲା। ଘର ଆସିଲା ପରେ ଆମକୁ ବି ୱାର୍କର ଅର୍ଡ଼ର ଦିଆଗଲା। ୱାର୍କର ଅର୍ଡ଼ର ଦିଆଗଲା ପରେ ଆମର ସାରେ ପୂର୍ବତନ ସରପଞ୍ଚ କଟିଗଲେ, ନୂଆ ସରପଞ୍ଚ ହେଲେ। ନୂଆ ଯଦି ସରପଞ୍ଚ ହେଲେ ସିଏ ଆମକୁ ଆମର ବିରୋଧୀ ଲୋକ, ସେ ଆମକୁ ବାରମ୍ବାର ଘର କାଟୁଛନ୍ତି। ଆମେ ଯାଇକିରି ବିଡ଼ିଓଙ୍କୁ ପଚାରିଲୁ, ସାର୍ ଘର କାଟିଲା କିଏ? ନା ଘର ତୁମ ଗାଁର ମୁରବୀ ଯିଏ କାଟିଲା, ମୁରବୀଙ୍କ ନାଁ କ'ଣ କୁହନ୍ତୁ? ନା ସେମିତି ମୁଁ କୈଫତ ଦେଇପାରିବିନି। ଆଉ ଯେଉଁମାନଙ୍କର ବି ନାଁ ନଥିଲା ସେମାନେ ସବୁ ପାଇଲେଣି, କିନ୍ତୁ ଆମମାନଙ୍କର ନାଁ ଥାଇ ଘର ପାଇଲୁନି। ସରପଞ୍ଚକୁ କହୁଛୁ, ସିଏ ଅଧିକ କହୁଛନ୍ତି ତୁମର ଆସିବ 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 ଏମିତି କହୁଛନ୍ତି। ଆଉ ବିଡ଼ିଓଙ୍କ କତିକି ଯାଇଥିଲି, ସିଏ ବି କହିଲେ ହଁ ତୁମର ମିଳିବ। ଏ ହେଉଛି ବାଙ୍ଗୁରୁ ସିଂ ଗାଁର ରଶ୍ମିତା ସାହୁ। ଗରିବ ହୋଇଥିଲେ ବି ବାରମ୍ବାର ଅଭିଯୋଗ ପରେ ବି ଆଜି ଯାଏଁ ତାଙ୍କୁ ଘର ଖଣ୍ଡେ ମିଳିଲା ନାହିଁ। ଭୋଟ ଦେଇଥିଲେ, ରାଲିରେ ବି ଯାଇଥିଲେ, ହେଲେ ତାଙ୍କୁ ମିଳିଲା କ'ଣ? ବାର ବାର ବିଡ଼ିଓ ଓ ସରପଞ୍ଚଙ୍କ ଦ୍ୱାର ଯାଇ ମଧ୍ୟ କିଛି ଫଳ ହେଲା ନାହିଁ। ତମେ ଥିଲା ଲୋକକୁ ଦଉଛ, ନଥିଲା ଲୋକ ସେମିତି ରହୁଛି। ଆମେ ଦୁଃଖୀ ଲୋକ, କ'ଣ ପାଇଁ ଦେଉନାହାନ୍ତି? ବ୍ଲକରେ ଆମକୁ ଦେଉନାହାନ୍ତି, କହୁଛନ୍ତି ତମର ପଛକୁ ଅଛି। ତାହେଲେ ଆମେ ବିଡ଼ିଓ କହୁଛନ୍ତି ତମର ପଛକୁ ଅଛି, ତାହେଲେ ଆମ ଘର ଆସିଥିଲେ ଆସିବନି କ'ଣ ପାଇଁ? ପଇସା ପତ୍ର ମାଗୁନାହାନ୍ତି, କିନ୍ତୁ ଗଲେ ସେ ଆମକୁ ଫେରେଇ ଦେଉଛନ୍ତି। ଦସ୍ତର ଯାଇ ଯାଇକି ଆମକୁ ଭୋଟ ଦେଇଛୁ, ରାଲି କରିଛୁ ତାଙ୍କ ସାଙ୍ଗେ, ଆମର କ'ଣ ପାଇଁ ଘର ହେଇପାରିବନି? ଆମ ଘର ଆସିଥିଲା, ସ୍ୱାମୀ ଥାଆନ୍ତା ଆମ ଘର ଆସିଥିଲା, ତାହେଲେ ସ୍ୱାମୀ ଡେଟ୍ ହେଲା ପରେ ଆମ ଘର ନାହିଁ ଆଉ। ତାହେଲେ ଯେତେଥର ବ୍ଲକ ଗଲେ ଆଉ ଆମର ଘର ନାହିଁ। ମେରା ମଣ୍ଡଳରୁ ଆଜ୍ଞା ଆସିଛୁ ଆମେ, ସୁମିତ୍ରା ବେହେରା। ସ୍ୱାମୀ ମୋ ଅସୁବିଧା ହେଇଯାଏ, ସ୍ୱାମୀ ମୋର ନବାର୍ତ୍ତରେ ପ୍ଲାଣ୍ଟରେ କାମ କରୁଥିଲେ, ସେ ଉପରୁ ଖସିନା ତଳେ ପଡ଼ିଯାଇଥିଲେ। ବିଷୟ ଯେଉଁ ଜିଲ୍ଲାପାଳ ବି ଯାଇକି ସେ କିଛିଟା ବି କହିଥିଲେ ସାହାଯ୍ୟ କରିବା ପାଇଁ। ତେଣୁ ଆମେ ଦୁଇ ତିନି ଥର ଆସିଲୁଣି, ଛୋଟ ଛୋଟ ଛୁଆ ଧରିକିନି ବି ବହୁତ ହଇରାଣରେ ଆମେ ବି ଚଳୁଛୁ। କିଛି ଜାଗା ବାଡ଼ି ବି ପଇସା ପତ୍ର କିଛିଟା ପ୍ଲାଣ୍ଟରୁ ବି କିଛି ମିଳିନି। ଜିଲ୍ଲାପାଳକୁ ଆମେ ଦେଖା କରିବା ପାଇଁ ଆସିଛୁ, ସେ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳକୁ ଆସୁଛୁ। ଏ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଅଭିଯୋଗକାରୀଙ୍କ ଭିଡ଼ ଲାଗେ, ହେଲେ ଏଠି କେତେ ସମସ୍ୟାର ସମାଧାନ ହୁଏ, କେତେ ଜଣ ଖାଲି ହାତରେ ଘରକୁ ଫେରିଯାଆନ୍ତି ତା'ର ହିସାବ ନାହିଁ। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।